ଦେଖ, ଘରେ ବସି ଟଙ୍କା ରୋଜଗାର କରିବାର ଅଛି, ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଆଉ ଏ ଆପ୍ଲିକେସନ ଡାଉନଲୋଡ କରିକି ଆପଣ ପ୍ରତିଦିନ 500 ରୁ 1000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରି ନେଇପାରିବେ। ଆପ୍ଲିକେସନ ନାଁ ହେଉଛି ଫୋନ ପେ। ଆଜ୍ଞା, ହଁ, ଆପଣ ଠିକ୍ ଶୁଣିଛନ୍ତି, ଫୋନ ପେ ଆପ୍ଲିକେସନକୁ ୟୁଜ୍ କରିକି ଆପଣ ପ୍ରତିଦିନ 500 ରୁ 1000 ଟଙ୍କା ରୋଜଗାର କରି ନେଇପାରିବେ। କିଭଳି କରିବେ, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫୋନ ପେ ଆପ୍ଲିକେସନରେ ଗୋଟେ ରେଫର ଆଣ୍ଡ ଅର୍ନିଂର ଅପସନ୍ ଅଛି, ଆପଣ ରେଫର କରିକି ପ୍ରତି ରେଫରରୁ 100 ଟଙ୍କା ଲେଖାଏଁ ଇନକମ୍ କରିପାରିବେ। 5 ଜଣଙ୍କୁ ରେଫର କଲେ 500 ଟଙ୍କା ରୋଜଗାର କରି ନେଇପାରିବେ। ରେଫର ଆଣ୍ଡ ଅର୍ନିଂ କିଭଳି, ଫୋନ ପେ ଆପ୍ଲିକେସନଟି ଓପନ୍ କଲା ପରେ ଆପଣଙ୍କ ସାଇଡ଼ରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ରେଫରର ଯେଉଁ ଅପସନ୍ ଆସୁଛି, ସିମ୍ପଲି ସେଇଠି କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ରେଫର ଆଣ୍ଡ ଅର୍ନିଂ କରିବା ପାଇଁ ଅପସନ୍ ଆସିଯିବ। ଆଉ ଦେଖନ୍ତୁ ଲେଖା ହେଇଛି ପ୍ରତି ରେଫରରେ ଆପଣ 100 ଟଙ୍କା ପାଇପାରିବେ। ଆଉ ତଳେ ହ୍ୱାଟ୍ସଆପ୍, ଫେସବୁକ୍ ଏଇଭଳି ସବୁ ଅପସନ୍ ଅଛି, ଆପଣ ଡାଇରେକ୍ଟ ଚାହିଁଲେ ଏଠି କ୍ଲିକ୍ କରିକି ଆପଣଙ୍କ ଲିଙ୍କ ଆପଣ କାହାକୁ ବି ସେଣ୍ଡ କରିବେ, ଯେକୌଣସି ଲୋକକୁ ବି ଆପଣ ଲିଙ୍କ ସେଣ୍ଡ କରିବେ। ଯଦି ଆପଣଙ୍କ ପାଖରେ ବି ଫୋନ ପେ ନାହିଁ, ମୁଁ ଡିସ୍କ୍ରିପସନରେ ଆପଣଙ୍କୁ ଫୋନ ପେର ଲିଙ୍କ ଦେଉଛି, ସିମ୍ପଲ ଆପଣ ସେଠି କ୍ଲିକ୍ କରିକି ଏବେ ହିଁ ଯାଇକି ଡାଉନଲୋଡ଼ କରି ନିଅନ୍ତୁ। ତ ସବୁବେଳେ ମନେ ରଖନ୍ତୁ, ଇନଭାଇଟେଡ୍ ଲିଙ୍କରୁ ହିଁ ଯଦି ଫୋନ ପେ ଆପ୍ଲିକେସନ ଡାଉନଲୋଡ଼ କରିବେ, ତାହେଲେ ରେଫର ଆଣ୍ଡ ଅର୍ନିଂ ଆପଣଙ୍କ ପାଇଁ ଠିକ୍ ରହିବ, ମାନେ ରେଫର ଆଣ୍ଡ ଅର୍ନିଂ ଠିକ୍ ସେ କାମ କରିବ। ତ ସେଥିପାଇଁ ଯଦି ଆପଣଙ୍କ ପାଖରେ ଫୋନ ପେ ନାହିଁ, ଡିସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ ପ୍ରୋଭାଇଡ଼ କରିଛି, ଫୋନ ପେର ଲିଙ୍କ, ଇନଭାଇଟେଡ୍ ଲିଙ୍କ, ଆପଣ ସିମ୍ପଲି ସେଉଠୁ କ୍ଲିକ୍ କରିକି ଆପ୍ଲିକେସନରେ ଡାଉନଲୋଡ଼ କରନ୍ତୁ। ତ ଡାଉନଲୋଡ଼ କରିସାରିବା ପରେ ଆପଣ ଯେମିତି ସିମ୍ପଲ ଆପ୍ଲିକେସନରେ ଲଗ୍ଇନ୍ କରନ୍ତି, ଓପନ୍ କରନ୍ତି, ଆପଣ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବର ଆପଣ ଫୋନ ପେ ଅଛି, ମୋବାଇଲ ନମ୍ବର ଦେଇକି ଓକେ କରିବେ। ଓକେ କଲା ପରେ ଓଟିପି ଦେବେ, ତାପରେ କୌଣସି ପାସୱାର୍ଡ ଦେଇକି ଓକେ କଲା ପରେ ଏଠି ଆଡ୍ ବ୍ୟାଙ୍କ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁ ମୋବାଇଲ ଲଗ୍ଇନ୍ କରିବେ, ସେ ମୋବାଇଲରେ ଆପଣଙ୍କ ବ୍ୟାଙ୍କ ଲିଙ୍କ ଥିବା ଦରକାର, ଏଇଟା ଜାଣି ରଖନ୍ତୁ। ତ ସିମ୍ପଲ ଆପଣ କ୍ଲିକ୍ କରିକି ବ୍ୟାଙ୍କ ଆକାଉଣ୍ଟ ତ ନର୍ମାଲି ପୁରା ବହୁତ ହି ସିମ୍ପଲ, କିଭଳି ଲିଙ୍କ କରିବେ ଆପଣ ତ ଅଲରେଡ଼ି ଜାଣିଥିବେ। ତ ବାସ୍ ତାପରେ କ୍ଲିକ୍ କରିକି ଆପଣ ବ୍ୟାଙ୍କ ଆକାଉଣ୍ଟ ଏଥିରେ ଲିଙ୍କ କରିନେବେ, ଯେଉଁଥିରେ ଆପଣଙ୍କର ଯେଉଁ ବ୍ୟାଙ୍କ ହେଇଥିବ। ବାସ୍ ଲିଙ୍କ କରିସାରିଲା ପରେ ଆପଣ କାହାକୁ ବି ଏଥିରୁ ଟଙ୍କାଟେ ସେଣ୍ଡ କରିଦେବେ। ଟଙ୍କାଟେ ସେଣ୍ଡ କଲା ପରେ ଆପଣଙ୍କ ରେଫର ଆଣ୍ଡ ଅର୍ନିଂଟି ଆକ୍ଟିଭେଟେଡ୍ ହେଇଯିବ। ବର୍ତ୍ତମାନ ଏବେ ଚାହିଁଲେ ଆପଣ କାହାକୁ ବି ଯେଉଁ ପ୍ରୋସେସରେ ମୁଁ କହିଲି ଲିଙ୍କ ପାଇବେ, ସେମିତି ଆପଣ ବି ଆପଣଙ୍କ ଲିଙ୍କ ସେଠୁ ବାହାର କରିକି ଆପଣ କାହାକୁ ବି ସେଣ୍ଡ କରିପାରିବେ। ଯେକୌଣସି ବି ଲୋକ ଆପଣଙ୍କ ଲିଙ୍କରୁ ଡାଉନଲୋଡ଼ କରିକି ଫୋନ ପେକୁ ୟୁଜ୍ କରିବ, କାହାକୁ ବି ଟଙ୍କାଟେ ସେଣ୍ଡ କରିବ, ଆପଣଙ୍କୁ 100 ଟଙ୍କା ମିଳିଯାଇପାରିବ। ତ ଯେତେ ଜଣ ଲୋକ ଆପଣଙ୍କ ଲିଙ୍କରୁ ଡାଉନଲୋଡ଼ କରିକି ଏହି କାମ କରିବେ, ଆପଣ ସେତେ 100 ଟଙ୍କା ଲେଖା ପାଇଯାଇପାରିବେ।